ବିଶ୍ୱର ପ୍ରଥମ ଉଡନ୍ତା ବାଇକ୍ ପାଇଁ ଆରମ୍ଭ ହୋଇଛି ବୁକିଂ। 30 ମିନିଟ୍ରେ ଏହା ଘଣ୍ଟା ପ୍ରତି 96 କିଲୋମିଟର ବେଗରେ ଉଡ଼ିପାରେ। ବାଇକ୍ର ନାଁ ରହିଛି ସ୍ପିଡର। ଏହାର ପ୍ରାରମ୍ଭିକ ମୂଲ୍ୟ 3,15,00,000 ଟଙ୍କା ରଖାଯାଇଛି। 136 କିଲୋ ଓଜନର ଏହି ବାଇକ୍ 272 କିଲୋ ଓଜନ ବହନ କରିପାରେ ସକ୍ଷମ ଅଟେ। ରିମୋଟ୍ ଦ୍ୱାରା ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଆମେରିକାର ଜେଟ୍ପ୍ୟାକ୍ ଆଭିଏସନ୍ କମ୍ପାନୀ ଏହି ଉଡ଼ନ୍ତା ବାଇକ୍ ସ୍ପିଡର ନିର୍ମାଣ କରିଛି। ଏହାର ପ୍ରଥମ ଡିଜାଇନ୍ରେ 4ଟି ଟର୍ବାଇନ୍ ମଧ୍ୟ ଥିଲା, ହେଲେ ଏଥିରେ 8ଟି ଟର୍ବାଇନ୍ ରହିବ। ଜେଟ୍ପ୍ୟାକ୍ ଆଭିଏସନ୍ ଦ୍ୱାରା ଏହି ଉଡ଼ନ୍ତା ବାଇକ୍ର ପରୀକ୍ଷାମୂଳକ ଉଡ଼ାଣ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହା ଆମେରିକା ଫେଡେରାଲ୍ ଆଭିଏସନ୍ ଆଡମିନିଷ୍ଟ୍ରେସନ୍ ପ୍ରମାଣପତ୍ର ପାଇବ। ଆଗାମୀ 2-3 ବର୍ଷ ମଧ୍ୟରେ କମ୍ପାନୀର 8 ଜେଟ୍ ଇଞ୍ଜିନ୍ ସ୍ପିଡର ଉଡ଼ନ୍ତା ବାଇକ୍ ବଜାରକୁ ଆସିବାର ସମ୍ଭାବନା ରହିଛି। ବାସ୍ତବରେ ଏହି ଉଡ଼ନ୍ତା ବାଇକ୍ ଏକ ବାୟୁ ଉପଯୋଗିତା ଯାନ, ଅର୍ଥାତ୍ ଚିକିତ୍ସା କ୍ଷେତ୍ରରେ ଆପତ୍କାଳ ଓ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରେ ଏହା ଭଲ ଫଳ ପ୍ରଦାନ କରିପାରେ। ପ୍ରତିରକ୍ଷା ବଜାର ପାଇଁ କାର୍ଗୋ ବିମାନ ରୂପେ ଏକ ମାନବରହିତ ଯାନ ମଧ୍ୟ କମ୍ପାନୀ ବିକଶିତ କରୁଛି। ଏହା ଭୂମିଠୁ 100 ଫୁଟ ଉଚ୍ଚତାରେ ଘଣ୍ଟା ପ୍ରତି 400 ମାଇଲ ବେଗରେ ଉଡ଼ିପାରେ। ଗତବର୍ଷ ଜାପାନର ଷ୍ଟାର୍ଟଅପ୍ କମ୍ପାନୀ ଏରୁଇନ୍ସ ଟେକ୍ନୋଲୋଜି ଆମେରିକାର ଡେଟ୍ରଏଟ୍ ଅଟୋ ଶୋରେ ଏକ୍ସଟୁରିଜମ୍ ଉଡ଼ନ୍ତା ବାଇକ୍ ପ୍ରଦର୍ଶନ କରିଥିଲା, ତେବେ ଏହାର ଉତ୍ପାଦନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।